ମୋର କରିଦେବେ ବୋଲି ରାମରାଜନ ସାର ମୋଠୁ 10,000 ଟଙ୍କା ନେଇଛନ୍ତି। ପ୍ରଥମେ ଭାଗ ବସେଇଲେ, ଏକରେ ତ ସବସିଡି ଦେଲେନି, ଦୁଇରେ 2 ଲକ୍ଷ ଲକ୍ଷର ଭାଗ ବସେଇଲେ ଭାଗ ମାପିକି, ପୁଣି 10,000 ଟଙ୍କା ଆହୁରି ନେଉଛନ୍ତି। ମାନେ ଭାବନ୍ତୁ ଇଏ କରପ୍ସନର ମାତ୍ରା କୋଉଠି। ଆଉ ରାଜା ସ୍ୱାଇଁ ଆପଣ ଏତେ କରିତ୍କର୍ମା ମନ୍ତ୍ରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆପଣ ଏତେ କରିତ୍କର୍ମା ମନ୍ତ୍ରୀ ଯେ ଆପଣ କିଛି ଜାଣିପାରୁନାହାନ୍ତି।